ସେ ଦିନ ବି କ'ଣ ଦିନ ଥିଲା, ଯେତେବେଳେ ଆମର ସାହିତ୍ୟ ଦିଦି ଅଣ୍ଡା ଦେଇ ଦେଇ ଅଣ୍ଡା ଦିଆ ଦିଦି ନାମରେ ନାମିତ ହୋଇଯାଉଥିଲେ। ରାସ୍ତାରେ ଦିଦିଙ୍କୁ ଦେଖି କିଛି ବାତେରା ଛତରା ଟୋକା ଜାଣି ଜାଣି ଆମକୁ ପଚାରୁଥିଲେ, "ଆଚ୍ଛା କହିଲ ପିଲେ, ତୁମ ବିଦ୍ୟାଳୟରେ ଅଣ୍ଡା କିଏ ଦିଅନ୍ତି?" ଆମେ କ'ଣ ଜାଣିଛେ କିଏ କେଉଁ ଉଦ୍ଦେଶ୍ୟରେ ପଚାରୁଛି? ଆମେ ତ ସେତେବେଳେ କୋଟି ଛୁଆ ନା, ଅଣ୍ଡା ଖିଆ ପାଟି ଆମର। ନ କହିଲେ ବି ସେମାନେ ଧମକେଇବେ ଆମକାକୁ, "ତୁମକା ଅଣ୍ଡା ଛଡ଼େଇ ନବା।" ଆମେ ସତ କହିଦଉ, "ବାବା, ନହେଲେ ସାର୍ କହିଛନ୍ତି ମିଛ କହିଲେ ପାଟି ମୁଡ଼ିଯିବ।" ଆମ ସ୍କୁଲର ଅଣ୍ଡା ଆମ ଦିଦି ଦିଅନ୍ତି। ଆଉ ଯେଉଁଦିନ ଦିଦି ନ ଆସନ୍ତି, ତାଙ୍କ ବଦଳରେ ଆମ ସାର୍ ଅଣ୍ଡା ଦିଅନ୍ତି। ସତ କହି ପଛେ ମଲେ ମରିବି, ମିଛ କହିବାକୁ କିଆଁ ଡରିବି? ସେ ଦିନ ଗୁଡ଼ିକ ସବୁ କେବେଠୁ କୁଆଡ଼େ ଗଲାଣି। ଏବେ ପାଣିଆ ନୁହେଁ, ମଣ୍ଡିଆ ଝୋଳ ହେଉଛି। ତଥାପି ସେ ବାସ୍ନା କାହିଁ? କେମିତି ବାସିବ ଆଜ୍ଞା? ଆମ ପିଲାଦିନ ପରି ଗାଁ ମାନଙ୍କରେ ଏବେ ଆଉ ଅଣ୍ଡା ଫିଷ୍ଟ ହେଉନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍